ତ ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ ଓ ଖୁସିରେ ଥିବ। ଆଜି ଆମେ ଅତି ସହଜରେ ଆଜି ଆମେ ମିଶାଣ ଶିଖିବା। ମୁଁ ଶିଖେଇବି ତୁମମାନଙ୍କୁ ଅତି ସହଜରେ ମିଶାଣ। ତ ଆମେ ଏଇଠି କେତେ ଗୁଡ଼ିଏ ନମ୍ବର ନେଇଯିବା। ତ ଆମେ କେତେ ଗୁଡ଼ିଏ ନମ୍ବର ନେଇଯାଇଛି, ତ ମୁଁ ତୁମମାନଙ୍କୁ ଶିଖେଇ ଦେଉଛି। ତ ଦେଖିପାରୁଥିବ, ଏଇଠି 4 ଅଛି ଓ ଏଇଠି 2 ଅଛି। ତ ଆମେ ଏଇ 4 ଆଉ 2କୁ ମିଶେଇବା ବା ମିଶାଣ କରିବା। ତ ଏଇ 4, ଚାରିଟି ଗାର ଟାଣିବାକୁ ପଡ଼ିବ। 1, 2, 3, 4। ତ 4, ପୁଣି ଦୁଇଟି ଗାର ଟାଣିବା ଏଇଟା ସାମ୍ନାରେ, 1, 2। ତ 4 ଆଉ ଦୁଇଟି, ଚାରିଟି ଗାର ଆଉ ଦୁଇଟି ଗାର ଟାଣି ନେଲେ। ତାପରେ ଏଇ ସବୁ ଗାରକୁ ଗଣିବା, 1, 2, 3, 4, 5, 6। ତ 6 ହେଲା। ତ ଆମେ 6 ଏଇ ତଳେ ଲେଖିବା। ତ ବୁଝିପାରିଲ କେମିତି ମିଶାଣ କରାଯାଏ? ଆଉ ଗୋଟେ ମୁଁ କରାଇକି କହୁଛି, ପୁଣି ନେକ୍ସଟଟା କରିବା। ନେକ୍ସଟଟା କରୁଛି, 5, 4, 3। ଏଇଟା କେମିତି କରିବା? ତିନିଟି ଆଗ 5 ଅଛି, 5ଟା ଗାର ଟାଣିଦେବେ, 1, 2, 3, 4, 5। ତା ତଳକୁ ଚାରିଟା ଅଛି, ତ ଚାରିଟି ଗାର ଟାଣିଦେବେ, 1, 2, 3, 4। ତ ଏଇସବୁକୁ ଗଣିଦେବେ, 1, 2, 3, 4, 5, 6, 9। 9 ହେଲା। ତ ଏଇଠି 9। ବୁଝିପାରିଲ? ଆଉ ଏଇ 3, 3କୁ 3 ଲେଖିବେ କେମିତି କହିଲେ? ଏଇଟା ତଳକୁ ଯେହେତୁ କିଛି ବି ସଂଖ୍ୟା ନାହିଁ, ତ ସେଇଠି ଏଇ 3କୁ ଏତିକୁ ଉତରାଇ ଆଣିବା। କିଛି ସଂଖ୍ୟା ନାହିଁ ମାନେ ଏଇଠି ଜିରୋ ଅଛି, ଏଠି ଜିରୋ ଅଛି। ତ ଏଇ ଜିରୋ ଲେଖିଲେ ବି ହେବ ଓ ନ ଲେଖିଲେ ବି ହେବ। ତ ଏଇ 3କୁ ଆମେ ତାକୁ ଓହ୍ଲେଇ ଆଣିବା। ତ ପୁଣି ନେକ୍ସଟ ମିଶାଣକୁ ଯିବା। ତ ଇହାଦେ ଏଇ ଦୁଇଥିରୁ କିଛି ନା କିଛି ତ ବୁଝିପାରିଥିବ। ତ ଏଇଥିରେ ଗୋଟେ କରିବା, 6। ଏଇ 6କୁ ତୁମେ ମନେ ରଖ, 6କୁ ମନେ ରଖ ଆଉ ଚାରିଟି ଗାର ଟାଣ, 1, 2, 3, 4। ଚାରିଟି ଗାର ଟାଣିଲ। ତ ଦେଖ, 6 ପରେ କେତେ? 7 ପରେ 8, 9 ପରେ 10। ଏଇ 6ରେ ଏଇ ଚାରିଟି ଗାର ମିଶେଇ ଦେବ। ଆମେ ଗଣିବ, 6 ପରେ 7, 8, 9, 10। 10 ଯେହେତୁ ହେଲା, ତ ଏଠି ଡାଇରେକ୍ଟ 10 ଲେଖିବାନି, ଏଠି ଲେଖିବା 0। ତାହେଲେ ଦଶକ ଘର ସଂଖ୍ୟା ଏଇଠି ଲେଖିବା ଆଉ ଏକକ ଘର ସଂଖ୍ୟା ମନେ ରଖିବା, ପୁଣି ଏଇଥିରେ ମିଶେଇବା। ବୁଝିପାରିଲ? ତ ଆମେ ଯେତେବେଳେ ବି ମିଶାଣ କରିବା, ସଦାବେଳେ ଭୁଇନି ଆଡ଼ୁ କରିବା ମିଶାଣ। ତ ଆମେ ଦଶକ ଘର ସଂଖ୍ୟା ଲେଖିବା, 10 ଅଛି, ଆମେ ଏଠି 0 ଲେଖିବା। ଆଉ ଏକ ଯେଉଁ ମନେ ରଖିଥିବା, ଏକ ମନେ ରଖିଥାଅ, ଏକ ମନେ ରଖିଛ। ଆଉ ଏଇ 7କୁ ମନେ ରଖ, 7କୁ ମନେ ରଖିଲ। ଆଉ ଏଇ 3 ଅଛି, ତିନିଟି ଗାର ଟାଣି ଦିଅ, 1, 2, 3। 7 ପରେ 8, 9, 10। 10 ହେଲା। ଆଉ ଯେଉଁ ଏଇଥିରୁ ଯେଉଁ 10 ହେଇଥିଲା, ଏଇ 10ରୁ ତୁମେ ଏକ ମନେ ରଖିଛ ଆଉ ଶୂନଟି ଏଇଠି ଲେଖିଛ। ତ ଯେଉଁ ଏକକୁ ଯଦି ଯେଉଁ ମନେ ରଖିଛ, ସେଇ ଏକକୁ ଏଇଥିରେ ମିଶାଇବ। ତ ଏଇଟା ଗୁଣିଲେ 10 ହେଇଛି, 10 ହେଇଛି ନା? ଆଉ ଗୋଟେ ଗାର ଟାଣିଦେବା। ଯେଉଁ ମନେ ରଖିଥିଲା, ଯେଉଁ ମନେ ଯେଉଁ ରଖିଥିଲେ, ସେଇ ଏକକୁ ଏଠି ଗୋଟେ ଗାର ଟାଣିଦେବା। ଆଉ ଗଣିଦେବା। 7 ପରେ 8, 9, 10, 11, 11 ହେଲା। ତ ଆମେ ଏଠି 11 ଲେଖିବା। ଯେହେତୁ ଆଉ ଏଇଆଡ଼େ ଆଉ ସଂଖ୍ୟା ନାହିଁ, ତ ଆମେ ଏଠି 11 ହିଁ ଲେଖିବା। ତ ଭିଡ଼ିଓ ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହ। ଆଉ ଆମ ଏ ଚ୍ୟାନେଲରେ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଅଧିକରୁ ଅଧିକ ସେୟାର କରିବ, ଯାହାଫଳରେ କି ତୁମମାନଙ୍କ ସବସ୍କ୍ରାଇବ୍ କରିବା ଫଳରେ ତୁମମାନଙ୍କୁ ଏମିତି ଏଜୁକେସନ୍ ଭିଡ଼ିଓ ମିଳିପାରିବ, ଅଧିକରୁ ଅଧିକ ମିଳିପାରିବ। ତ ଆଉ ଯଦି କେମିତି, ଆଉ ଯଦି କେଉଁ ଟାଇପ୍ର ଭିଡ଼ିଓ ଯଦି ତୁମ ମନକୁ ଆସେ, ତାହେଲେ ଆମ କମେଣ୍ଟ ବକ୍ସରେ ଦେଇ କହିପାରିବ। ଆମେ ସେ ରିଲେଟେଡ଼୍ ଭିଡ଼ିଓ ଆଣିବୁ, ଏଜୁକେସନ୍ ଭିଡ଼ିଓ ଆଣିବୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।